ଆଜି ଚାଲ ପଢ଼ିବା କମ୍ପ୍ୟୁଟରର ଶବ୍ଦାବଳୀ। ବୁଝିପାରୁଛ ନା ନାଇଁ? କମ୍ପ୍ୟୁଟରର ଶବ୍ଦାବଳୀ ପଢ଼ିବା ଏ ଠାରୁ ଜେଡ୍। ଏରେ ହେଉଛି ଆବାକସ୍, ହେଉଛି ପ୍ରଥମ ଗଣନାକାରୀ ଯନ୍ତ୍ର। ବୁଝିପାରୁଛ ନା ନାଇଁ? ଆଜ୍ଞା ଦିଦି। ବିରେ ହେଲା ବାଇଟ୍, କମ୍ପ୍ୟୁଟର ମେମୋରି ଏକକ। ସିରେ ହେଲା ସିପିୟୁ, କମ୍ପ୍ୟୁଟରର ହେଉଛି କ'ଣ? ମସ୍ତିଷ୍କ। ତାପରେ ଡିରେ ହେଲା ଡିସ୍କ, ଡାଟା ଷ୍ଟୋରେଜ କରାଯାଉଥିବା ଯନ୍ତ୍ର। ଇରେ ହେଲା ଏନିଆକ୍, ମାନେ ପ୍ରଥମ କମ୍ପ୍ୟୁଟର। ତାପରେ ହେଲା ଏଫରେ ହେଲା କ'ଣ ନା ଫ୍ଲପି, ଡାଟା ଷ୍ଟୋରେଜ କରାଯାଉଥିବା। ଜିରେ ହେଲା ଗେମ୍ସ, କମ୍ପ୍ୟୁଟରରେ ଖେଳା ଯାଇପାରୁଥିବା ଯନ୍ତ୍ର। ଏଚରେ ହେଲା ହାର୍ଡ ଡିସ୍କ, ଡାଟା ଷ୍ଟୋର କରାଯାଇପାରୁଥିବା ଯନ୍ତ୍ର। ବୁଝିପାରୁଛ ନା ନାଇଁ? ଆଜ୍ଞା ଦିଦି। ଆଇରେ ହେଲା ଆଇକନ୍, ଛୋଟ ଚିତ୍ରାତ୍ମକ କ'ଣ? ପ୍ରତୀକ। ଜେରେ ହେଲା ଜୟଷ୍ଟିକ୍, କମ୍ପ୍ୟୁଟରରେ ଖେଳିବା ପାଇଁ ଏକ ଯନ୍ତ୍ର। କେରେ ହେଲା କିବୋର୍ଡ, ମୁଖ୍ୟ ଇନପୁଟ କ'ଣ? ଡିଭାଇସ୍। ଏଲ୍ରେ ହେଲା ଲାପଟପ୍, ଯେକୌଣସି ସ୍ଥାନକୁ ନିଆଯାଇ ପାରୁଥିବା ଛୋଟ କମ୍ପ୍ୟୁଟର। ଏମ୍ରେ ହେଲା ମାଉସ୍, ଏକ ଇନପୁଟ ଡିଭାଇସ୍। ଏନ୍ରେ ହେଲା ନେଟୱାର୍କ, ଅନେକ କମ୍ପ୍ୟୁଟରକୁ ଯୋଡ଼ିବାର ଏକ ଉପାୟ। ଓରେ ହେଲା ଅପରେଟିଂ ସିଷ୍ଟମ, କମ୍ପ୍ୟୁଟରକୁ ଚଳାଇ ପାରୁଥିବା ସଫ୍ଟୱେୟାର। ପିରେ ହେଲା ପ୍ରିଣ୍ଟର, ଆଉଟପୁଟ୍ ଡିଭାଇସ୍, କମ୍ପ୍ୟୁଟରରେ କରାଯାଉଥିବା କାମକୁ ପ୍ରିଣ୍ଟ କରାଯାଇଥାଏ। ବୁଝିପାରୁଛ ନା ନାଇଁ? ଆଜ୍ଞା ଦିଦି। କ୍ୟୁରେ ହେଲା କ୍ୱିକକ୍ୟାମ୍, ଡିଜିଟାଲ ଭିଡ଼ିଓ କ୍ୟାମେରା। ଆର୍ ହେଲା ର୍ୟାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏସ୍ରେ ହେଲା ସ୍କାନର, କମ୍ପ୍ୟୁଟରକୁ ଚିତ୍ର ପଠାଯାଇ ପାରୁଥିବା କ'ଣ? ମେସିନ୍। ଏଟା ହେଲା ଟିରେ ହେଲା ଟ୍ରେକ୍ ବଲ୍, ଜୟଷ୍ଟିକ୍ ଭଳି କମ୍ପ୍ୟୁଟରରେ ଖେଳ ଖେଳାଯାଇ ପାରୁଥିବା ଯନ୍ତ୍ର। ତାପରେ ଦେଖିବା you. ୟୁରେ ହେଲା ୟୁପିଏସ୍, ବିଦ୍ୟୁତ ନଥିଲେ କମ୍ପ୍ୟୁଟରକୁ ବ୍ୟାକଅପ୍ ଦେଇପାରୁଥିବା ଯନ୍ତ୍ର। ଭିରେ ହେଲା ଭାଇରସ୍, ଏକ କମ୍ପ୍ୟୁଟର ପ୍ରୋଗ୍ରାମ ଯାହା କମ୍ପ୍ୟୁଟରକୁ କ୍ଷତି ଘଟାଇଥାଏ। ଡବ୍ଲୁ ହେଲା ୱିଣ୍ଡୋଜ୍, କମ୍ପ୍ୟୁଟର ଅପରେଟିଂ ସିଷ୍ଟମ। ଏକ୍ସରେ ହେଲା ଏକ୍ସ ପ୍ଲାଟଫର୍ମ, କମ୍ପ୍ୟୁଟରକୁ ପରସ୍ପର ମଧ୍ୟରେ ଯୋଡ଼ିବାର ଏକ ବାହ୍ୟ କୌଶଳ। ୱାଇରେ ହେଲା ୟାହୁ, ଏକ ପ୍ରସିଦ୍ଧ ୱେବସାଇଟ୍। ଜେଡ୍ରେ ହେଲା ଜିପ୍ ଡ୍ରାଇଭ୍, ଅଧିକ ଡାଟା ଷ୍ଟୋର କରାଯାଇ ପାରୁଥିବା ଯନ୍ତ୍ର। ତାହେଲେ ଏବେ ସବୁ ବୁଝିପାରିଲ ନା ନାଇଁ? କମ୍ପ୍ୟୁଟର ଆମେ ଏ ଠାରୁ ଜେଡ୍ ସବୁ ପଢିଲ କ'ଣ ନା ଶବ୍ଦାବଳୀ। ଭଲ ଭାବରେ ବୁଝିଲ ନା ନାଇଁ? ଆଜ୍ଞା।